ଏବେ ଦେଖିନା ଟିକେ ହାଲକା ଲାଗିଲା ନହେଲେ ଏତେ ସମୟ କି ମାନେ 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 ଗୋଟେ ମାନେ ମାନେ ସେଟା ଗୋଟେ ଗୋଟେ ମାନେ ଟୋଟାଲି ଭଲ ଲାଗୁନଥିଲା ମାନେ ଟୋଟାଲି ମାନେ ସେଟା ଗୋଟେ କେମିତି ଗୋଟେ କହିବି ମାନେ ଗୋଟେ ଅଲଗା ପ୍ରକାର ଲାଗୁଥିଲା ଟିକେ ସାଙ୍ଗମାନେ କହିଥିଲେ ତ ମାନେ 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 ମୁଁ ମାରିବା ପାଇଁ ମାନେ ମୋର ଇଚ୍ଛା ନଥିଲା ମାନେ ହେଲେ ଗୋଟେ ମାନେ ମନ ଗୋଟେ ମାନେ ଗୋଟେ ଅଛି ନା ଅଛି ମାନେ ମନଟା ଟିକେ କହିଲା ମନ ଆଉ ଜୀବନ ଧର ଜୀବନ ଆଉ ମନ ଅଛି ଏଠି ଆଉ ଜୀବନ ଅଛି ଏଠି ଏଠି ଅଛି ଡାକ୍ତର କହୁଥିଲେ ଆଉ ସେ ଦି ଜଣ କହିଲେ ଯେତେବେଳେ ଟିକେ ଦେଖିଦେଲି ସାଙ୍ଗମାନେ ମାରୁଥିଲେ ହେରି ଦି ପେକ ମାଇଲି ହେରି ଆଉ ଗଲା ବସିକି ସାଙ୍ଗମାନେ ବସିକି ମାରୁଥିଲେ ହେରି ଆଉ ଆସିଲା ବସିକି ଟିକେ ଚାଖନା ଆଉ ଟିକେ ଗୋଟେ ପ୍ୟାକ୍ ମାରିଦେଲି ଆଉ ସେତିବେଳେ ତ କୁହନି କୁହନି ଆଉ ପୁରା ଅଲଗା ପ୍ରକାର ମଶା ମାନେ କହୁଛନ୍ତି ଆମକୁ ବି ଟିକେ ନିଶା ଦରକାର ସେଥିପାଇଁ କହୁଛନ୍ତି ସେଟା ମୋ ରକ୍ତ ହିଁ ପିଉଛନ୍ତି ହଉ ଆଉ କାହା ରକ୍ତ ପିଉନାହାନ୍ତି ସେ କୋଉଠି ଦେଖିକି ନା ବାହା ହଉନ ତମ ମାଇକିଣା ତମ ରୋଷେଇ କରିକି ଦବ